ଜାଣିଲୁ କମ୍ବେଳା କିଣିଲି ଗୋଟେ ଦେଖିଛୁ ନା ବାହୁ ନା ସେଇ ଦେଖିବେ କେତେ ନାଟକ ଯୋଉ କାଇଁ ଖବର ନୁହଁ ଭଲ ଯୋଉ ନା ହବ ଖାଉଛି ମୋ ବାହାରେ ଟେକି ପୁରା ଟେକି ତୁ କେତେ ରହିଲେ ଡରି ନାହିଁ ମୋ ଫାସି ଗୁଡା ଗାଁଠୁ ଶ୍ରୀଧର ଫାସି ଗୁଡା ଶ୍ରୀଧର କଣ୍ଟେଇ କରି ବସିବ ତୁ ମୋ ଉପରକୁ ଆଉ ତୁ କେତେ ଡର ମୁଁ ଡରୁନ୍ତି ମୁଁ ଓହ୍ଲାଉଛି ବର ମୁଣ୍ଡରେ ପୁଅ ନାଇର ତିନିଟା ପଚାଶ ଟିକେ ମଣିଷା